ଓଡ଼ିଶା ଯାତ୍ରା ଜଗତର ବିଶିଷ୍ଟ ଖଳନାୟକ ଦୈତାରୀ ପଣ୍ଡାଙ୍କ ନାମରେ ଅନ୍ଲାଇନ୍ରେ ଓପଦା ଥାନାରେ ରାଜଧାନୀ ମିଡ଼ିଆ ହାଉସ୍ର ସିଓ ଥର ବାରିକ ଅଭିଯୋଗ କରିଥିବାର ସୂଚନା ମିଳିଛି। ସିଓ ଶ୍ରୀ ବାରିକଙ୍କ ଅଭିଯୋଗ ଅନୁସାରେ ଚଳିତ 2022-23 ଆର୍ଥିକ ବର୍ଷରେ ଶ୍ରୀ ପଣ୍ଡା ପାର୍ବତୀ ଗଣନାଟ୍ୟଠାରୁ ଯାତ୍ରା ପରିବେଷଣ କରିବା ପାଇଁ ଅଗ୍ରିମ ଆଣିଥିଲେ 15 ଲକ୍ଷ ଟଙ୍କା। ହେଲେ 15 ଲକ୍ଷ ଟଙ୍କା ଆଣିବା ପରେ ବି ସେ ଆଖଡ଼ାରେ ଯୋଗ ଦେଉନଥିବା ନେଇ ଅଭିଯୋଗ କରିଛନ୍ତି ସିଓ ହରବାରିକ। ଏନେଇ ବାରମ୍ବାର ଦୈତାରୀ ପଣ୍ଡାଙ୍କ ସହିତ ସେମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୈତାରୀ ପଣ୍ଡାଙ୍କର ଓପଦାସ୍ଥିତ ବାସଭବନ ଏବଂ ଭୁବନେଶ୍ୱରସ୍ଥିତ ପଟିଆସ୍ଥିତ ବାସଭବନରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରକାରେ ସହଯୋଗ କରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦୈତାରୀ ପଣ୍ଡାଙ୍କ ସହ ଯୋଗାଯୋଗ କରିବାରୁ ଦୈତାରୀ ପଣ୍ଡା କହିଛନ୍ତି, ମୁଁ ତାଙ୍କଠାରୁ ଯେତିକି ଦିନ ଯାତ୍ରା କରିଥିଲି ସେତିକି ଦିନର ପାରିଶ୍ରମିକ ଆଣିଛି, ଏହାଛଡ଼ା ଟଙ୍କାଟିଏ ମଧ୍ୟ ଅଧିକ ଆଣିନି। ମୁଁ ତାଙ୍କ ଯାତ୍ରା ପାର୍ଟି ଛାଡ଼ିଦେଲି ବୋଲି ସେ ଜାଣିଶୁଣି ମୋତେ ବଦନାମ କରିବା ପାଇଁ ଏମିତି ଅପପ୍ରଚାର କରୁଛନ୍ତି। ତେବେ ଏନେଇ ଓପଦା ଥାନା ଆଇଆଇସିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ତେବେ ଏଭଳି ଜଣେ ଖ୍ୟାତିସମ୍ପନ୍ନ ବିଶିଷ୍ଟ କଳାକାରଙ୍କ ନାମରେ ଏଭଳି ଅଭିଯୋଗକୁ ଓପଦା ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।